ଜୟ ଜଗନ୍ନାଥ। ଓଡ଼ିଶା ଧର୍ମରାଜ ଚ୍ୟାନେଲ, ଆମେ ଆପଣମାନଙ୍କୁ ଚାମୁଣ୍ଡା ଦେବୀଙ୍କର ସହଜ ଉପାୟ ସାଧନା କୁହାଯାଉଛି। ଯେତେବେଳେ ଆପଣ ଗାଧେଇବେ ସକାଳେ, ଆପଣ ଯେତେବେଳେ ବି ଗାଧୁଆନ୍ତୁ, କିନ୍ତୁ ଏହି ମନ୍ତ୍ରକୁ ଆପଣ 108 ଲେଖା ଜପ କରିବେ। ସନ୍ଧ୍ୟାରେ, ସକାଳେ ଆପଣ 108 ଲେଖା ଜପ କରିବେ। ଜପ କଲା ପରେ ରେଗୁଲାର ଆପଣ ଜପ କରିବେ। ସକାଳେ, ସନ୍ଧ୍ୟାରେ ଜପ କଲା ପରେ ଆପଣଙ୍କର ଯାହା ମନ ଭିତରେ ଯାହା ବି କିଛି ଅଛି, ଦେଖିବେ ଆପଣମାନଙ୍କର ସବୁ ପୂରଣ ହେବ। ଯଦି ଆପଣମାନେ ଏଇଟା ରେଗୁଲାର କରିପାରିବେ, ଆପଣ କରିପାରିବେ। ଆଉ ଗୋଟେ ଉପାୟ ହେଉଛି, ଗୁଆ ଘିଅର ଗୋଟେ ଦୀପ ଜାଳିବେ ସନ୍ଧ୍ୟା ବେଳକୁ। ପୂଜା କିଛି ଆବଶ୍ୟକ ନାହିଁ, ଧୂପ ଆବଶ୍ୟକ ନାହିଁ, କିଛି ନାହିଁ। ଖାଲି କେବଳ ଗୁଆ ଘିଅର ଦୀପଟା ଆପଣମାନେ ଜାଳିବେ। ରୁଦ୍ରାକ୍ଷ ମାଳା ଦାନା 108 ଥିବ, ଲାଲ ବସ୍ତ୍ର, ଲାଲ ଆସନ ପିନ୍ଧିବେ। ଆପଣମାନେ 108 ଥର ଲେଖାଏ ଚାମୁଣ୍ଡା ଦେବୀଙ୍କର ମନ୍ତ୍ରଟି ଆପଣ ଜପ କରିବେ। ଜପ କଲା ପରେ ଠିକ୍ ରାତି 10 ହବ, 10ଟା ବେଳକୁ ବି 108 ଥର ଜପ କରିବେ। ତାପରେ ଠିକ୍ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଗାଧେଇକି ବି ଆପଣମାନେ 108 ଥର ଲେଖା ଜପ କରିବେ। ଯଦି ଏମିତି ନୀତି ନିୟମରେ ଆପଣ ଯଦି ଜପ କରନ୍ତି, ଅରୁଆ ଖାଇକି କେବଳ 21 ଦିନ ଆପଣ ଜପ କରିବେ। ଇଏ ଗୋଟେ ବିଧି ମୁଁ ଦେଉଛି। ଆପଣମାନେ 21 ଦିନ ଏମିତି କରିକି ଜପ କରିବେ। ଜପ କଲା ପରେ ଆପଣ 108 108 ଲେଖା, କିନ୍ତୁ ରେଜାଲ୍ଟ 21 ଦିନ ଭିତରେ ଆପଣ ପାଇଯିବେ। ଆଉ ଯେଉଁଟା ତ ପ୍ରଥମରେ ମୁଁ କହିଲି, ସେଇଟାକୁ ଆପଣମାନେ 108 ଥର ଲେଖା ରେଗୁଲାର ଯେଉଁ ଜପ କରିପାରିବେ, ଯାହା ଖାଇଲେ ଚଳିବ ସେଟାରେ। ପ୍ରଥମେ ଯେଉଁଟା କହିଲି, ସେଟା ରେଗୁଲାର ଜପ କଲେ ଆପଣଙ୍କ ପାଇଁ ଭଲ, ସବୁ କିଛି ମନୋବାଞ୍ଛା ପୂରଣ ହୁଏ। ଆଉ ଯେଉଁଟା କହିଲି, ଗୁଆ ଘିଅ ଦୀପ ଜାଳିକି ଯେଉଁଟା ଆପଣ ବସିବେ, ଜପ କରିବେ, ସେଇଟା ବହୁତ ବହୁତ ପାୱାରଫୁଲ୍ ଶକ୍ତି ଆପଣ ପାଇପାରିବେ। ଏଇଟା ସହଜ ଉପାୟରେ, ଆପଣଙ୍କୁ କିଛି ପୂଜା, ଗୁରୁ କିଛି ଆପଣଙ୍କୁ ଦରକାର ନାହିଁ। ଏତିକିରେ ରହୁଛି ଫ୍ରେଣ୍ଡସ୍, ନମସ୍କାର।